ନିଜେ ଠୋକର ଖାଆନ୍ତୁ କିନ୍ତୁ କାହାକୁ ଠୋକର ଦିଅନ୍ତୁ ନାହିଁ। ନିଜେ କାନ୍ଦନ୍ତୁ କିନ୍ତୁ କାହାକୁ କନ୍ଦାନ୍ତୁ ନାହିଁ। ମନେ ରଖନ୍ତୁ ଭଗବାନଙ୍କ ପାଖରେ ଏହି ନୀତିର ଲୋକମାନେ ସର୍ବାଧିକ ସମ୍ମାନିତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜିମା ସମଲେ, ମିସ୍ ମନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦେଶାସମ୍ବଲପୁରୀ ବ୍ଲଗ୍କେ। ତ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରା ବୋଲିକରି ଭାବୁଥିଲି, ଫେର୍ ଭାବିଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି, କେତେ ହେଲେ ବ୍ଲଗିଂ ମୁଁ ବନ୍ଦ କରବାର୍କେ ଇଚ୍ଛା ନାଇଁ ଲାଗେ। ଯେନ୍ ଦିନ ଭିଡ଼ିଓ ନାଇଁ କଲେ ଭଲ ଲାଗେ, ଆଜିକା ଭିଡ଼ିଓ ନାଇଁ ଦେଲି, ଭିଡ଼ିଓ ନାଇଁ ଦେଲି ବୋଲି ପୁରା ମନ ହେନ୍ତା ଲାଗୁଥିସି। ଆଉ ଭିଡ଼ିଓ ଯେ କରବାର୍କେ ଭଲ ବି ନାଇଁ ଲାଗ୍ବାର୍, ଦେହଟା ଭଲ ନାଇଁ ବୋଲେ ଭିଡ଼ିଓ କରବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍। ଫେର୍ ଭାବୁ ଯେ କରସି ବୋଲିକରି, ଫେର୍ ଭାବସି ନାଇଁ କରେ ବୋଲିକରି, ଏନ୍ତା ହେଇକରି କଟିଛେ, କନଫ୍ୟୁଜ୍ରେ ଅଛେ ଭିଡ଼ିଓ କର୍ମି କି ନାଇଁ କରେ ବୋଲିକରି। ଲୋକର କଥା ଶୁଣି ଶୁଣି ଆଉ ଭଲ୍ ବି ନାଇଁ ଲାଗ୍ବାର୍ ନ। ତ ଛାଡ଼ ଦେଖୁଛେ ଆଗେ କେନ୍ତା କେନ୍ତା କହୁଛେଁ ଯେ। ତ ଚାଲନ୍ ଦେଖୁନ୍, ଇଟା ଦିଶା ଇହାଦେ ପୁରା ବହୁତ ଟେଗାଲି ବୋଲେ ଦେଲା ବେଲ୍କେ ସେ ଇହାଦେ ବାହାର କରିଛେ ବହି, ଆଉ ହେଟା ଅଛେ ଦେଖୁନ୍ ପଛାଡ଼େ ଶାଢ଼ୀ ମାନେ, ଆଉ ଇଆଡ଼େ ଅନ୍ଧାରେ ଅଛେ ସେ ମୋର ମାଉସୀର ଯେ ଯେନ୍ ତାର ପିନ୍ଧାନି ଦେଲା ଯାଇଥିଲୁ ଆସିଛେ ସେ, ତ ତାର ଶାଢ଼ୀ ମାନେ ଅଛେ, ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ସେ ଶାଢ଼ୀ ଘିନିଛେ ଯେ। ଏନୁ ମୁଇଁ ବ୍ଲାଉଜ୍ ସିଲେଇ ଦେମି ଦୁଇ ଚାରି ଖଣ ଅଛେ, ଆଉ ଗୁଟେ ଗୁଟେ ଦିନ ନେ ନବିଲ, ଆଉ ବାକି ଚାର ପାଞ୍ଚ ଖଣ ପାଞ୍ଚ ଛଅ ଖଣ୍ଡ ତ ହେଇଯିବା। ଦେଖାମି ମୁଇଁ କେନ୍ତା କେନ୍ତା ଶାଢ଼ୀ ସେ ଆନିଛେ ଯେ। ତ ବର୍ତ୍ତମାନ ଇହାଦେ ମୁଇଁ ବନଉଛେ ଚାହା, ତ ଚାଲୁନ୍ ଫେର୍ ଯିମା ଗୁମ୍ଫା ଘରକେ, ଇଟା ଅନ୍ଧାର ଘର ପଲେ ଆସିଲେ। ଚାହା ଟିକେ ବସେଇ ଦେଇଛେ, ଚାହା ଟିକେ ପିଇମି, ଦିଶାକେ ଟିକେ ପଢ଼ାମି। ଆଜ୍ଞା ଯାଇଛନ୍ ବିଜେପୁର, ତ ସବୁ ଇନଫର୍ମେସନ୍ ପୁରା ଦଉଛେ ମୁଇଁ ଆପଣମାନଙ୍କୁ। ତ ଏଇଟା ପେନ୍ ଟିକେ ଦେଖୁନ୍ ଫୁଟିଛେ, ଆଉ ଏଇଟା ତୁନ୍ ଅଛେ ତାଲି ନାଇଁ ଖାଇ, ଆଜ୍ଞା ଲାଗି ରନ୍ଧା ହେଇଥିଲା ଆଜ୍ଞା ତ ନାଇଁ କେଁ ବୋଇଲେ। ତ ଚାଲିଛେ ଏନ୍ତା ଦିନ, ଭଲ୍ ନାଇଁ ଲାଗ୍ବାର୍ ଭିଡ଼ିଓ କର୍ବାର୍କେ, ତ ତାପରେ ବି ଫିର୍ ଭିଡ଼ିଓ କରିଦେଉଛେ, ଭଲ୍ ନାଇଁ ନାଇଁ କଲେ ଛାଡ଼ିଦେମି ବସି ଫେର୍ ବସି ଫେର୍ କରସି। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ତ କାଣା କରିଛେ କାଣା ନିଜେ ଆଗେ ଆପଣମାନେ ଦେଖୁନ୍, ଭିଡ଼ିଓ କେନ୍ତା ଲାଗ୍ବା ଯଦି ଦେଖ୍ବେ, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଆଗ ଟିକେ ଟିକେ ସେୟାର୍ ବି କରିଦେବେ। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଯେନ୍ଟା ହଉଛେ ସେଟା କମେଣ୍ଟ କରିବେ। ତ ଚାଲୁନ୍ ଫେର୍ ଆପଣମାନେ କମେଣ୍ଟ କରୁନ୍, ଭିଡ଼ିଓକେ ଦେଖୁନ୍, ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଦିଶାକେ ପଢ଼ାବାର୍ ଲାଗି ଇଟା ବହିପତ୍ର ଧରିକରି ବସିଗଲିନ, ଆଉ ସିଆଡ଼େ ଅଛେ ଶାଢ଼ୀମାନେ, ଦେଖାମି ମୁଇଁ ଆପଣମାନଙ୍କୁ ଶାଢ଼ୀମାନେ କେନ୍ତା କେନ୍ତା ଶାଢ଼ୀ ମୋର ବହେନ୍ ଆନିଛେ ତାର ବିହାକେ ନେଇକରି ଯିବା ସେ ତାର ଶାଶ ଘରକେ ଯେ। ତ ଏଇଟା ଫାର୍ଷ୍ଟ ଭାବିଲି ଦିଶାକେ ଟିକେ ପଢ଼େଇ ଦେସି ବୋଲିକରି, ଆଉ ଅନ୍ଧାର ହେଇଗଲେ କିନି ଛୁଆମାନେ ଦେଖିବେ, ଛୁଆମାନଙ୍କୁ ତ ବାହାନା ଦରକାର ସେମାନେ ନା ପଢ଼ବାରଟା, ତ ଇ ବି ହେନ୍ତା କରୁଛେ ବୋଲେ ମୁଇଁ ଭାବିଲି ଦିନ ବେଲିଆ ଟିକେ ଟିକେ ହେଲେ ପଢ଼େଇ ଦେସି ଛୁଆକେ ବୋଲିକରି ଭାବିଲି, ଆଉ ପଢ଼େଇ ଦେଉଛେ। ପଢ଼େଇ ସାରିଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତାଟେ, ତ ଚାଲୁନ୍ ଫିର୍ ଦେଖ୍ମା କେନ୍ତା କେନ୍ତା ଶାଢ଼ୀ ଆନିଛେ ସେ ଯେ। ତ ଫ୍ରେଣ୍ଡସ୍, ମୁଇଁ ଦେଖେଇ ଦେଉଛେ ଆପଣମାନଙ୍କୁ କେନ୍ତା କେନ୍ତା ଶାଢ଼ୀ ଆନିଛେ ଯେ, ଅଛେ ତ ଇନୁ ପାଖେ ଦେଖେଇ ଦେସି, ହେଡ଼େ ଦେଖା ହୋଇ ଯାଉଛି। ଡେଲି ୟୁଜ୍ ଲାଗି ବହୁତ ବଢ଼ିଆ ଲାଗୁଛି କପଡ଼ା ବିଲ, ତୁ କର୍ବଟା କଲେ କଲେ ପଡ଼। ତ ଦେଖୁନ୍ କପଡ଼ା ବହୁତ ବଢ଼ିଆ ଲାଗୁଛେ, ଆଉ ଏଇଟା ସବୁ ବରଗଡ଼େ ହିଁ ଘିନିଛେ, ଏଇଟାର ବଢ଼ିଆ ଲାଗୁଛି ନା, ତାର ବର୍ଡ଼ର୍ଟା ବଢ଼ିଆ ଲାଗୁଛି ଦେଖୁନ୍, ଏଇଟା କେତେ କେତେ ଟଙ୍କା ଯେ ମୁଇଁ ନାଇଁ ଜାଣି ବୋଲନ୍ ତ। ଏଇଟା ଗୋଟେ ଦେଖୁନ୍ ପୁରା ହେଭି ଶାଢ଼ୀ, ଏଇଟା ଗୋଟେ ପୁରା ହେଭି ଶାଢ଼ୀଟିଏ, ପୁରା ହେଭି ଶାଢ଼ୀଟିଏ, ଆଉ ତାର ବ୍ଲାଉଜ୍ ପିସ୍ ଏନ୍ତା ରେଡ୍ କଲର୍ର ଦେଇଛେ, ଆଉ ଏଇଟା ଗୋଟେ ହେଉଛେ ପିଚ୍ କଲର୍ର ଶାଢ଼ୀଟିଏ, ତ ଦେଖିପାରୁଥିବି ପୁରା ହେଭି ଶାଢ଼ୀଟିଏ, ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା ଦେଖୁନ୍, ବିଚିରି ହେଲାନ ତ ବସିଆ ଦେଖୁନ୍, ଏଥିରେ ବି ଏଇଟା ଷ୍ଟୋନ୍ ଲାଗିଛେ, ବହୁତ ବଢ଼ିଆ ଲାଗୁଛେ, ଆଉ ଏଇଟା ସବୁ ପିଚ୍ କଲର୍ର ଶାଢ଼ୀ, ଆଉ ଖାଲି ବ୍ଲାଉଜ୍ଟା ଅଲଗା କଲର୍ର ଦେଇଛେ, ଆଉ ଗୋଟେ ଏଇଟା ଦେଖୁନ୍ ଡେଲି ୟୁଜ୍ର ସେମ୍ ସେମ୍ଟା, ବୋଲେ କଲର୍ ଟିକେ ଟିକେ ଖାଲି ଅଲଗା ଅଛେ, ବାକି ନା ତ ପୁରା ସେମ୍ ସେମ୍ ଅଛେ ଦେଖୁନ୍, ପହିଲାରେ ଖାଲି ଶାଢ଼ୀ, ଆଉ ଏଇ ଶାଢ଼ୀଟା ଟିକେ ପୁରା ସଫ୍ଟ ଅଛେ, ପୁରା ସଫ୍ଟ ଅଛେ, ହଁ ଏଇ ଶାଢ଼ୀଟା, ଏ ଦୁଇ ଶାଢ଼ୀଟା ଦିଶା ବି ହେଲ୍ପ କରୁଛି ଦେଖଉଛି ଆପଣମାନଙ୍କୁ, ତ ଏଇ ଶାଢ଼ୀ ଗୋଟେ ଦେଖୁନ୍, ହଁ ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ବଢ଼ିଆ ଲାଗୁଛେ,
ଇଟା କେନ୍ କେନ୍ ଗଲେ ସବୁ ପିନ୍ଧିବା ଆଉ ଯେନ୍ ସେଟା ଗୋଟେ ହେଭିଟା ବାକି ଇଟା ହେଭି ପୁରା ହେଭି ନେନ ଇଟା ପୁରା ଘରେ ବି ପିନ୍ଧିଲେ ହେବା ଆଉ କେନ୍ କେ ପିନ୍ଧିକରି ଗଲେ ବି ହେବା ହେନ୍ତା ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ସବୁ ବ୍ଲୁ କଲର୍ରେ ପ୍ରାୟ ଅଛେ ତ ଏଇ କଲର୍ଟା ଭଲ ଲାଗୁଛି ବ୍ଲୁ କଲର୍ଟା ବିଲ ଆଉ ଗୋଟେ ଦେଖୁନ୍ ଏଇ ଶାଢ଼ୀଟା ଆଉ ଏଥର ବର୍ଡ଼ର୍ଟା ପୁରା ମସ୍ତ ଲାଗୁଛେ ଡାଲ୍ ପତର୍ର ବାଇର ଅଛେ ଆଉ ସ୍ପେସିଆଲି ସବୁ ମୋର୍ ମା ଚଏସ୍ କରିଛେ ବୋଲେ ସବୁ ବଢ଼ିଆ ବଢ଼ିଆଟା ଘିନିଛେ ମୋର୍ ମା ସବୁ ଚଏସ୍ କରିଛେ ଆଉ ଦେଖୁନ୍ ବର୍ଡ଼ର୍ଟା ବଢ଼ିଆ ଲାଗୁଛେ ପୁରା ଏଇଟା ବି ହେନ୍ତା ସଫ୍ଟ ଅଛେ ଆଉ ଏଇଟା ବି କେନ୍କେ ଗଲେ ପିନ୍ଧି ବି ପାର୍ବା ଘରେ ବି ପିନ୍ଧି ପାର୍ବା ଆଉ ଗୋଟେ ଶାଢ଼ୀ ହଁ ଏଇଟା ତୋର ଆଣ୍ଟି ଯେନ୍ତାଟା ଏଇଟା ବି ତୋର ଆଣ୍ଟି ତ ଏଇଟା ଦେଖୁନ୍ ଇ ଶାଢ଼ୀରେ ବି ବଢ଼ିଆ ଲାଗୁଛେ ପର୍ପଲ୍ କଲର୍ରେ ଅଛେ ସାଇନିଂ ଦେଉଛେ ବହୁତ ବହୁତ ପୁରା ସଫ୍ଟ ଲାଗୁଛେ ଭଲ ଲାଗୁଛେ ଭାବୁଛେ ମୁଇଁ ଗୋଟେ ବି ଏନ୍ତା ଗୋଟେ ଘିନ୍ମି କେନ୍ତା ଲାଗୁଛେ ଯେ ସବୁ ଶାଢ଼ୀ ମାନେ ମ୍ୟାଚିଂ କର୍ମୁ ତ ଦେଖୁନ୍ ଏଇଟା ମୁହଁଟା ଏନ୍ତା ଅଛେ ଭଲ ଲାଗୁଛେ ଆଉ ଗୋଟେ ଅଛେ ଶାଢ଼ୀ ଦେଖେଇ ଦେଉଛେ ଲାଷ୍ଟ ପିସ୍ ଇଟା ଗୋଟେ ଦେଖୁନ୍ ପୁରା ହେଭି ବାଲା ପୁରା ହେଭି ଯେନ୍ଟାକି ତାକି ପୁରା ଘିଚି ନେବା ଆଉ ଇ ଶାଢ଼ୀର ଓଜନ ଯେତେ ନେନ ଏ ବିଚିରି ହେତ୍କି ଓଜନ ଅଛି ବୋଲେ ଇଟା ଇଟା ବହୁତ ଓଜନ ଇଟା ଇଟା ଯଦି 25 kg ଥିବା ବୋଲେ ସେ ବିଚିରି 20 kg ଥିବା ତ ଏଇଟାକେ ପୁରା ଘିଚି ନେଇଯିବା ଏଇ ଶାଢ଼ୀଟା ତ ଦେଖୁନ୍ ପୁରା ବହୁତ ବହୁତ ସୁନ୍ଦର ଲାଗୁଛେ ବହୁତ ବଢ଼ିଆ ଲାଗୁଛେ ଶାଢ଼ୀଟା ନୂଆ ବୁହାସନ୍ ବାଗେ ପୁରା ଦିଶିଯିବା ଆଉ ଇଟା ରେଟ୍ ଅଛେ ଦେଖୁନ୍ 2500 ବଢ଼ିଆ ଅଛେ ଦୁଇଟା 2500-2500 ଦେଇଛନ୍ ଯେନ୍ଟା ହେଭି ହେଭିଟା ହେଭି ହେଭିଟା 2500-2500 ଦିଆହେଇଛେ 5000 ଆଉ କେନ୍ କେନ୍ଟା କେତେ କେତେ ଦିଆହେଇଛେ ଯେ ସେଟା ଭୁଲି ଗଲୁନ ଆମେ ତ ଦେଖୁନ୍ ବହୁତ ବଢ଼ିଆ ଲାଗୁଛେ ଇଟା ବହୁତ ବହୁତ ସବୁଥିରୁ ହେଭି ବେଲେ ଏଇ ଶାଢ଼ୀରେ ଅଛେ ଆହୁରି ବି ଘିନ୍ବା ତାଲି ତ ଇଟା ଏନ୍କେ ଯେତେ ଧରିକରି ଆସିଥିଲା ବରଗଡ଼ରୁ ଘିନ୍ଲା ବେଲେ ଏନ୍କେ ଆସିଲା ବେଲେ ଏନେ ରହିଗଲା ବେଲେ ମୁଇଁ ହେତେ ଦେଖେଇ ଦେଉଛେ ଆପଣମାନଙ୍କୁ କେନ୍ତା କେନ୍ତା ଶାଢ଼ୀ ଯେ ଘିନିଛେ ଯେ ତାର ସାଜ ଘରକେ ନେଇକରି ଯିବା ଆଉ ଇଟା ଦେଖୁନ୍ ବ୍ଲାଉଜ୍ ପିସ୍ 3 ଘିନିଛନ୍ ଆଉ ଯେନ୍ଟା 150 ଦେବାର କଥା ସେଟା 200 ବିଚିରି ଦେଇକରି ଆଣିଛନ୍ ତ ଏଇ ବ୍ଲାଉଜ୍ ପିସ୍ ମାନେ ସବୁ 200 ଦେଇକରି ଆଣିଛନ୍ ଦେଖୁନ୍ ଯେନ୍ଟାକି 150 ଲେଖାଁ ମିଲ୍ସି ଆଉ ଆମର୍ ଗାଁରେ 100 ଲେଖାଁ ମିଲ୍ସି ତ ସବୁ 200 ଏଇଟା ପଡ଼ିଛେ ତ ଏତ୍କିଟେ ଶାଢ଼ୀର ଆମେ ବ୍ଲାଉଜ୍ ସିଲାମି ଆଉ ଦେଖୁନ୍ ଟିକିଲି ବି ହେଇଛେ ପୁରା ହାତୀ ହେତି ଏଇଟା ନାଇଁ କହୁନ ବଢ଼େ ବଢ଼େଟା ଆଣିଛେ କାଁ କର୍ବା ଯେ ଭଗବାନଙ୍କୁ ଜଣା 25-25 ଦେଇକରି ଏ ଟୁ ଜେଡ଼ ବଜାର ନୁ ଘିନିକରି ଆଣିଛେ ଆଉ ଇଟା ତାର ମୁହଁ ଏଡ଼କି ନାଇଁନ ଯେଡ଼େ ଏଇଟା ମାଗ୍ବା ମୁଇଁ ମାଗ୍ଲା ତ ମୋର ମୁହଁକେ ପୁରା କଭର୍ ହେଇଯିବା ବୋଲି ଲାଗୁଛେ ହେଡ଼େ ହେଡ଼େଟା ଆଣିଛେ ତ ଏଇଟା ସେ ନେ ମାକେ ଯାହାକେ ହେଲେ ଗୋଟେ ଦେଇଦେବା ତାହାକେ ତ ବଢ଼େ ହେଇଯିବା ତ ନେ ମାକେ ଏଇଟା ଆହୁରି ବି ସାମାନ ଆଣିଛେ ବାକି ମୋର ମାଉସୀ ଘରେ ସେଟା ଧରିକରି ପଲାଲେନ ଏଇଟା କାଣା କରୁଛୁ ସବୁ କାଟିଦେଲା ଦେଖିଲ ଦେଖିଲ ଏଇଟା କାଟିଦେଲା କୋଟିକେ ତ ମୋର ମାଉସୀ ଘରେ ସବୁ ଧରିକରି ପଲାଲେନ ଆଉ ଏଇଟା 2 ରହିଯାଇଥିଲା ଏଇଠି ତ ଚାଲୁନ୍ ଫେର୍ ଆମେ ଦିଶାକେ ଆଉ ଘିଆ ପଢ଼େଇ ଦେସି ଆଉ ଫେର୍ ଭିଡ଼ିଓକେ ହଁ ଆଗ୍କେ ଫେର୍ ଦେଖଉଛେ କାଣା କରୁଛେ କାଣା ଯେ ଆଜ୍ଞା ଆଇଛନ୍ ବିଜେପୁର ଆଜିକା ଆନୁଛନ୍ ମଟନ୍ ରାନ୍ଧ୍ମା ଆଜିକା ଟିକେ ପଢ଼ାପଢ଼ି କରିଦେସି ଆଉ ତାପରେ ରନ୍ଧାବଢ଼ାଟା ଫେର୍ ଷ୍ଟାର୍ଟ କରି ବସ୍ମିନ ଫେର୍ ଏତ୍କିଟେ ଭର୍ବାର୍କେ ପଡ଼୍ବା ଇହାଦେ ମତେ ଚା ଆଣ ହେଲା ହେଲା ଦେ ଦେଖା ପଢ଼େଇ ଦେସି ଟିକେ ଷ୍ଟୋନ୍ ଖୋଉଛୁ ଷ୍ଟୋନ୍ ଖୋଉଛୁ ଏ ଷ୍ଟୋନ୍ ଖୋଉଛେ ପାଗଲ ଖୋପୁରୀ ଷ୍ଟୋନ୍କେ ଦେଖ ତ ଖେଇ ଦେଉଛି ଜାଗୁଛି ଯେ ପେଟକେ ପଲେଇ ଗଲେ ବେମାର ହେଉଛି କହ ପ୍ରଧାନ ଶିକ୍ଷକ ଆଉ କେଉଁଠାରେ ଅଛନ୍ତି ତ ଦେଖିଲେ ଦିଶା କେନ୍ତା ହଉଥିସି ଯେ ସବୁବେଳେ ସେ ହେନ୍ତା ହଉଥିସି ଯେତେବେଳେ ଯେନ୍ କାମଟେ କର୍ମି ବୋଲେ ଏବେ ସେ ହେନ୍ତା ବେଶୀ ବେଶୀ ପୁରା ଚୁକ୍ଲିହେନ୍ ହେଇଯାଉଛେ ସବୁ କାମରେ ଟିକେ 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 ଖିଜିର ଫିଜିର ହେଉଛେ ନ ତ ସେଟାକେ ଫେର୍କେ ଟିକେ ପଢ଼େଇ ଦେଲି ମୁଇଁ ଆଉ ଏଇଟା ଫେର୍ ଭାବିଲି ନେ ବ୍ଲାଉଜ୍ ପିସ୍ଟା ମାନେ ମୁଇଁ କାଟିଦେସି ବୋଲି କହି ଆଉ ଦିଶା ତ ଅଧା ଘଣ୍ଟାରୁ ଉପରେ ମୋର୍ନୁ ନେ ପଢ଼୍ବାର୍ନ ଆଉ ଯେତେବେଳେ ବୋଲେ ଇହାଦେ ଭୁଇଁସବ ଷ୍ଟାର୍ଟ କରିମି ବୋଲଛେ କିନି ଫୋନ୍ ମନେ ପଲେଇ ଆସୁଛେ ଫୋନ୍ ମନେ ଆସୁଛେ ନ ଆଉ ଆଜ୍ଞା ଇହାଦେ ଯେତେବେଳେ ବୋଲେ ମୁଇଁ ଭୁଇଁସ ବର୍ତୁଛେ କିନି ସେତେବେଳେ ଆଜ୍ଞା ନେନ ଆଜ୍ଞା ଫୋନ୍ କରୁଛନ୍ କେତେବେଳେ ସେ ମୋର ମାଉସୀ ଘରେ ଫୋନ୍ କରୁଛନ୍ ସାମାନ ପତର ଇସବୁ ଜିନିଷରେ ଲାଗିକିନି କଲ୍ ମାନେ ଖାଲି ଆସୁଛେ ନ ଆସୁଛେ ନ ତ ଡିଷ୍ଟର୍ବ ହେଉଛେ ଭୁଇଁସ ବର୍ ଦେଲା ବେଲେ ବୋଲେ ଅଟକି ଯାଉଛେ କହୁଥିବ କହୁଥିବ ଅଟକି ଯାଉଛେ ସେଟା ତ ଏଇଟା ଫେର୍ ଦେଖୁନ୍ ସବୁକେ ମୁଇଁ ବ୍ଲାଉଜ୍ ପିସ୍ମାନଙ୍କୁ କାଟି ଦେଉଛେ ଆଉ ଶାଢ଼ୀ ଧଡ଼ି ମୁଁ ସିଲେଇ ଦେମି
ଟିକେ ଉସ୍ତାର ବେଲେ କାମ ଟିକେ କମି ଯାଇଥିବା ବ୍ଲାଉଜ୍ ପିସ୍ ବ୍ଲାଉଜ୍ ମାନେ ଦିନେ ଦିନେ କରି ଗୁଟେ ଗୁଟେ କରି ମୁଇଁ ସିଲାତେଲ ଯିମି ନ ବୋଲିକରି ଭାବୁଛେଁ। ବାକି ଦେଖ୍ମି ହେବା ବଲେ ମୁଇଁ ସିଲାମି ନାଇଁ ତ ଅଲଗା କାହାନୁ ଗୋଟେ ବୋଲେ ମୁଇଁ ସିଲେଇ ବୋଲମି ବୋଲି ଭାବୁଛେଁ। କାହିଁକି ମୋର ଦେହଟା ବହୁତ ବହୁତ ମାତ୍ରାରେ ଖରାପ ଅଛି, ମୋତେ ତ ତାକତ ଟିକେ ବି ନାଇଁନ ଟିକେ ବି ନାଇଁନ ଯେନ୍ତା ଲାଗୁଛେ ଯେ କାଣା କହିଲେ ଅଛି। ଆଗ୍କେ ଆପଣମାନେ ଦେଖ୍ବେ ଭିଡ଼ିଓରେ ଆଉ ଲାଇନ୍ର ଲାଗି ବୋଲିକରି ଆଉ ମୁଇଁ ଭଲ କରି ଭିଡ଼ିଓ ମାନେ ବି ନାଇଁ କରିପାର୍ବାର୍। ଆଉ ଭିଡ଼ିଓ ଦେଖୁନ୍ ଏଇଟା କରିଛେଁ 3 ଦିନ ହେଲାନ, ଏଇଟାକେ ମୁଇଁ ଦେଇନେ ପାର୍ବାର୍ କେତେବେଳେ ବୋଲେ ଏଡ଼ିଟ୍ କରି ନେଇକରି ଭଏସ୍ ଓଭର୍ ନାଇଁ ଦେଇପାର୍ବାର୍, ଏତ୍କି ପୁରା ମୋତେ ଭଲ ନାଇଁ ଲାଗ୍ବାର୍ ଯେ ହେଥିଲାଗି ବୋଲିକରି ମୁଇଁ ଏଇ ଭିଡ଼ିଓଟା ରହିଯାଇଛେ। ଆଉ ଲାଇନ୍ ତ ନା ଆସେ ବୋଲେ ମୁଇଁ ଭାବୁଛେ ଦିନେ ଦିନେ କରି ଭିଡ଼ିଓ ମାନେ କର୍ମି, ଦୁଇ ଦିନେ ଥରେ ଗୋଟେ ଗୋଟେ ଭିଡ଼ିଓ ହେଲେ ଦେମି ବୋଲିକରି ଭାବୁଛେ। ଲାଇନ୍ ତ ଆସ୍ବାର୍ ସମ୍ଭାବନା ପୁରା ବନ୍ଦ ହେଇଗଲା, ରାସ୍ତା ଟିକେ ଟିକେ ଦିଶୁଥିଲା ସେ ରାସ୍ତା ବି ବନ୍ଦ ହେଇଗଲାନ, ତ ଆଉ ବିଲକୁଲ ବି ଲାଇନ୍ ନା ଆସେ। ଆଉ ଆମର ଗାଁରେ କାଁ କର୍ମା କହୁନ୍, ତ ଇଟା ଦେଖୁନ୍ ମୁଇଁ ସିଲେଇ ଦଉଛେଁ ସବୁ, ଇଟା ବାହାରକେ ଆଣି ପକେଇଛେ ସିଲେଇ ମେସିନ୍କେ, ଆଉ ସବୁକେ ମୁଇଁ ସିଲେଇ ଦଉଛେଁ ଆଉ ରଖିଦେମି ଫେର୍ ଚନ୍ତି ଚନ୍ତି କରି ସବୁକେ। ତ ଫ୍ରେଣ୍ଡସ୍ ଦେଖୁନ୍ ଏଇଟା ମୁଇଁ ସାରିଦେଲି ସବୁ ଶାଢ଼ୀ ମାନେ ସିଲାବାଟା ଧଡ଼ି ମାନେ, କାଲିକା ବ୍ଲାଉଜ୍ ସିଲାମି କାଲିକି ଆଜ୍ଞା ଆଜିକା ଆନ୍ବେ ଅସ୍ତର ମାନେ ନାଇଁ ଆନ୍ବାର ତାଲି, ତ ଅସ୍ତର ଆଣିଲେ କାଲିକା ମୁଇଁ ସବୁ ସିଲାମି। ମେଟ୍ରିକ୍ ଡାଉନ୍ ହେଇଗଲା, ଆଜ୍ଞା ଇହାଦେ ଆସିବେ ଆଉ ସେ ଦୁଇ ଜଣ ଖେଳୁଛନ୍ ଉପରେ। ଏ ଏ ହିଟି ପଡ଼ବୁନି ନି, ତ ମୁଇଁ ଯାସି ଟିକେ ବୁଲି ଯିବୁ ଭା, ହଁ ତ ମୁଇଁ ଯାସି ବୁଲିକି ଟିକେ ଆସ୍ମି, ଆଉ ଆଜ୍ଞା ବି ଆସ୍ବେ ବୋଲେ ତାପରେ କାଣା କି ରନ୍ଧାବଢ଼ାର ପଛା କର୍ମି, ଫାଷ୍ଟ ଟିକେ ବୁଲିକରି ଆସ୍ମା ଯୋଉ। ତ ଦେଖୁନ୍ ଏତ୍କିରେ ଫଲ୍ମୂଲ୍ ଆଣିଛନ୍ ବୋଲେ ସବୁ ଇଟା ଇ ଖାଇବା ଦେଖୁନ୍, ଆଉ ମୁଇଁ ଏକଲା ଖାଇମି ବୋଲଛି, ତ ମୋର ଦେହ ବ୍ଲଡ଼୍ ଅଭାବ ଅଛି କି ତାର ଦେହ ଦେଖି ଜାଣେ ନାଇଁ ଗା, ହଁ ଇଏ ଫଲ୍ମୂଲ୍ ଯା ଉପରକେ ନେଇ ତୋର ଆଣ୍ଟି ସେ ଖାଇବୁ ଯେ, ହଁ ଯେ ପେନ୍ ସବୁ ପୁରା ସବୁ ଉହଲେ ନେଇଯେ, ତ ଦେଖୁନ୍ କେନ୍ତା ଯେତେ ପଇସା ହେଲେ ହେତେ ଏନ୍ତା ଉହଲେ ନେସି। ତ ମୋ ବରି ହାତେ ଚାର୍ଜ କରି ନେବେ ଫେର୍ ଆସିଲେ ମୁଇଁ ଦେଖଉଛେ ଆପଣମାନଙ୍କୁ ସବୁ କିଛି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବହୁତ ବେଳେ ଭିଡ଼ିଓ କରିବାଟା ଭୁଲି ଯାଇଥିଲି, ତ ଏଇଟା ମୁଇଁ ରାନ୍ଧୁଛେ ମଟନ୍ ଆଜ୍ଞା ଆଣିଥିଲି, ଆଉ ବହୁତ ବେଳେ ରାନ୍ଧିଲି ନ ବାକି ଭୁଲି ଯାଉଛେ ଭିଡ଼ିଓ କରିବାର୍କେ। ତ ଏଇଟା ମୁଇଁ ଭାଜି ଦେଉଛେ ଆଉ ବହୁତ ବଢ଼ିଆ ସେଣ୍ଟ ବି ଦେଉଛେ, ଆଉ ଇଆଡ଼େ ବସେଇଛେ ଭାତ ଆଉ କିଛି ବି ନାଇଁ ରାନ୍ଧେ ଖାଲି ଭାତ ଆଉ ମାଂସ ଆଜିକା ହେବା। ହାଇ ଫ୍ରେଣ୍ଡସ୍, ତ ମୋ ରନ୍ଧାବଢ଼ାଟା ଅଧାଟିଆ ସରିଗଲାନ ଆଉ ଟିକେ ଭେରି ଅଛେ, ତ ଖାଲି ପ୍ରେସର୍ରେ ସିଟି ମାରବାର୍ ଅଛେ ହେତେ ଖାଲି କାମ ଅଛେ। ତ 2-4 ଜଣଙ୍କର କାଣା ବହୁ ଜଣଙ୍କ କୋଶ୍ଚିନ୍ ଥିଲା ଯେ ତୁମେ କିନ୍ ଗାଁର କିନ୍ ଗାଁର କିନ୍ ଗାଁର ବୋଲି ସମସ୍ତେ ପଚାରୁଛନ୍, ଯେନ୍ମାନେ ବିଲ ନୂଆ ନୂଆ ମୁଁ ସବସ୍କ୍ରାଇବର୍ ମାନେ ଯୁଡ଼ି ହେଇକରି ଅଛନ୍। ତ ଏନ୍ତା ଭାବି ଦେଖୁନ୍ ଏନ୍ତା ସିଚୁଏସନ୍ରେ ବୋଲେ ମୁଇଁ ଭିଡ଼ିଓ କରୁଛେ, ଜଣେକୁ ଭିଡ଼ିଓ କ୍ୟାମେରା ଧରେଇ ବୋଲଛେ ଆଉ ଗୋଟେ ସୋଲାର୍ ଝୁଲେଇଛେ, ତ କାଁ କରମୁ ଏନ୍ତା ଦୁଃଖରେ। ତ ମୁଇଁ ହେଉଛେ ରଙ୍ଗମଟିଆ ବିଜେପୁର ରଙ୍ଗମଟିଆ ବରଗଡ଼ ଡିଷ୍ଟ୍ରିକ୍ଟର, ଏ ବରଗଡ଼ ହେଉଛେ ମୋର ମାଆ ଘର। ଆଉ ଆଉ କାଣା ଥିଲା କୋଶ୍ଚିନ୍ ମାନେ ଯେ ତ ମୁଇଁ ଭୁଲିଗଲି, ଆଉ ଏହାରେ ଜଷ୍ଟ ଦେଖିଲି ସମସ୍ତେ ପଚାରୁଛନ୍ କେନ୍ ଗାଁର କେନ୍ ଗାଁର କେନ୍ ଗାଁର ବୋଲେ ମୁଇଁ ଭାବିଲି ଖାଲି ମୋର ଗାଁର ନାଁ ଟିକେ କହିଦେସି ଭଲିକିରି ଭାବିଲି, ଆଉ ଦିନେ ଆଣିମି ସବୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେମି କାଣା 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 କୋଶ୍ଚିନ୍ ମାନେ ଆସିଛେ ଯେ, ତ ଖାଲି କାଣା କି ମୋର ଗାଁ କେନ୍ ଗାଁରେ ଖାଲି କହିଦେଇଥିସି ବୋଲିକରି ଭାବିଲି। ତ ପଛରେ ଦେଖିପାରୁଥିବେ ଆପଣମାନେ ଜୟଶ୍ରୀ ଆଉ ଇତି କରି ଅଛନ୍, ଇତି ବୋଲଛେ ଆପଣମାନେ ତ ଇତି କହିଲେ ନେଇ ଜାଣନ୍, ଦିଶା ବୋଲେ ଜାଣସନ୍, ତ ଦିଶା ଆଉ ଆଉ କ'ଣ କି ଜୟଶ୍ରୀ କରିକି ଅଛନ୍। ଜୟଶ୍ରୀ ଆଜିକା ଅଛେ ତାହେଲେ ରାତି କାହିଁକି ମାଂସ ଖାଇବା ସେଥିଲାଗି ବୋଲିକରି ଅଛେ। ତ ଏଇଟା ଏକ କଥା ଯେ ମୋର ଗାଁ ହେଉଛି ରଙ୍ଗମଟିଆ ଆଉ ମୋ ନାଁ ହେଉଛି ସୁବର୍ଣ୍ଣ, ଆଉ ଜଣେ ବି ପଚାରୁଥିଲେ ତ ମୋ ନାଁ କାଣା ବୋଲିକରି, ତ ସୁବର୍ଣ୍ଣ ଆଉ ମୋର ଚ୍ୟାନେଲ୍ର ନାଁ ହେଉଛି ଦିଶା ସମ୍ବଲପୁରୀ ବ୍ଲଗ୍, ସବୁବେଳେ ଆଗରେ କହିସି ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଗୋଟେ ଖାଲି କହିବାର ଥିଲା, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଆଉ ଭିଡ଼ିଓ ତ ବି ବେଶୀ କିଛି ନାଇଁ କରିନ ଟିକେ ଅଧିକ କରିଛେ, କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିବେ ଆଉ ଲାଇକ୍ଟି ସିଓର କରିବେ। ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଲାଗୁ ଜୁ ହାର ଯେ ମସମ୍ଲେଇ ଯେ କହ।